Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏ ସପ୍ତାହର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ଏ ଦୃଷ୍ଟିରୁ ରାଜ୍ୟରେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବୈଷୟିକ ଶିକ୍ଷା ସ୍ଥିତି ଗମ୍ଭୀର। 43% ଶିକ୍ଷକ, 51% ଅଣଶିକ୍ଷକ ପଦବୀ ଖାଲି। ବୈଷୟିକ ଶିକ୍ଷା ପ୍ରତି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଯୋଜନା ପରେ ଯୋଜନା ହେଉଛି। କେତେବେଳେ ଆଇଟିଆଇ, ଡିପ୍ଲୋମା ଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷାର ବ୍ୟବସ୍ଥା ହେଉଛି ତ ଆଉ କେବେ ନିଯୁକ୍ତି ମେଳା କରାଯାଉଛି। ପରିଣାମ ସ୍ୱରୂପ 2023 ଆଉ 24 ଶିକ୍ଷାବର୍ଷରେ ଆଇଟିଆଇ ଓ ପଲିଟେକ୍ନିକରେ ଅଧାରୁ ଅଧିକ ସିଟ୍ ପୂରଣ ହୋଇଛି। ଇଞ୍ଜିନିୟରିଂ ଡିଗ୍ରୀ ପାଠ୍ୟକ୍ରମରେ ସିଟ୍ ଖାଲି ରହୁଥିଲେ ହେଁ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି। ତା ସତ୍ତ୍ୱେ ମଧ୍ୟ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସହ ଶିଳ୍ପ ତାଲିମ ପ୍ରତିଷ୍ଠାନ, ପଲିଟେକ୍ନିକ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯାଉ ନାହିଁ। ବର୍ଷ ବର୍ଷ ଧରି ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ ହେଉନଥିବାରୁ ରାଜ୍ୟରେ ବୈଷୟିକ ଶିକ୍ଷା ଦୋଦୁଲ୍ୟମାନ ସ୍ଥିତି ଦେଇ ଗତି କରୁଛି। ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନର ଶିକ୍ଷକ ପଦବୀ କଥା ବିଚାରକୁ ନେଲେ ମଞ୍ଜୁରପ୍ରାପ୍ତ 919 ପଦବୀ ମଧ୍ୟରୁ 394ଟି ଖାଲି ରହିଛି। ଅର୍ଥାତ୍ 43% ଶିକ୍ଷକ ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ସବୁଜ ବିପ୍ଳବର ଜନକ ସ୍ୱାମୀନାଥନଙ୍କ ପରଲୋକ। ବିଶ୍ୱବିଖ୍ୟାତ କୃଷି ବୈଜ୍ଞାନିକ, ଉଦ୍ଭିଦ ପ୍ରଜନନ ବିଜ୍ଞାନୀ ତଥା ସବୁଜ ବିପ୍ଳବର ଜନକ ମନକମ୍ବୁ ସାମ୍ବଶିବନ ସ୍ୱାମୀନାଥନ ଓରଫ ଏମ୍ ଏସ୍ ସ୍ୱାମୀନାଥନଙ୍କର ଗତକାଲି ଚେନ୍ନାଇଠାରେ 98 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଗତ କିଛି ସପ୍ତାହ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିଲା। ବୟସାଧିକ୍ୟ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ଗତକାଲି ସକାଳେ ତାଙ୍କର ମୃତ୍ୟୁ ଘଟିଛି ବୋଲି ତାଙ୍କର କନ୍ୟା ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଉପମହାନିର୍ଦ୍ଦେଶିକା ଡକ୍ଟର ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି। ସ୍ୱାମୀନାଥନଙ୍କର ତିନିଟି ଝିଅ ଅଛନ୍ତି, ସୌମ୍ୟା, ମଧୁରା ଓ ନିତ୍ୟା। ବର୍ଷକ ତଳେ ତାଙ୍କର ପତ୍ନୀ ମୀନାଙ୍କର ବିୟୋଗ ଘଟିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାମୀନାଥନଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମାନବ ସମାଜକୁ ଏକ ନିରାପଦ ଓ କ୍ଷୁଧାମୁକ୍ତ ଭବିଷ୍ୟତ ଦେବା ପାଇଁ ସ୍ୱାମୀନାଥନଙ୍କ ଅବଦାନ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ରାଷ୍ଟ୍ରପତି ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତର ପ୍ରଥମ ଯାତ୍ରା। ପ୍ରଥମ ଦିନରେ ଯାତ୍ରା କଲେ 584 ଜଣ। ନିୟମିତ ଯାତ୍ରୀ ନେଇ ବୁଧବାର ପ୍ରଥମ ଥର ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ପୂର୍ବରୁ ଦୁଇଥର ପରୀକ୍ଷାମୂଳକ ଯାତ୍ରା ଓ ଉଦ୍ଘାଟନୀ ଯାତ୍ରା ବେଳେ ଲୋକଙ୍କ ମନରେ ଯେଭଳି ଉତ୍ସୁକତା ଦେଖିବାକୁ ମିଳିଥିଲା, ତାହା ଗତକାଲି କମ୍ ପରିଲକ୍ଷିତ ହୋଇଥିଲା। ଯାତ୍ରୀ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ଥିଲା। ରାଉରକେଲାକୁ ଆସିବା ସମୟରେ 43.77% ସିଟ୍ ଖାଲି ପଡ଼ିଥିବା ବେଳେ ରାଉରକେଲାରୁ ଯିବା ସମୟରେ 30.18% ସିଟ୍ ଖାଲି ପଡ଼ିଥିଲା। ପ୍ରଥମ ଦିନରେ ଯାତ୍ରୀ ସଂଖ୍ୟା କମ୍ ଥିଲେ ବି ଧୀରେ ଧୀରେ ଏହା ବୃଦ୍ଧି ପାଇବ ବୋଲି ରେଳ କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ଭୋର 5ଟାରେ ବାହାରି ନିର୍ଦ୍ଧାରିତ ସମୟର 17 ମିନିଟ୍ ପୂର୍ବରୁ, ଅର୍ଥାତ୍ ଦିନ 12ଟା 28ରେ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ଖବର, ସାଇବର ଅପରାଧ ନେଇ ସଚେତନ କରିବେ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସହିତ ମିଶନ ଶକ୍ତି ମହିଳା। ଆଜିକାଲିର ଯୁବପିଢ଼ି କମ୍ ପରିଶ୍ରମରେ ଶୀଘ୍ର କୋଟିପତି ହେବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ବିକଳ୍ପ ଚିନ୍ତା କରୁଛନ୍ତି। ଅନ୍ୟକୁ ବଡ଼ ସ୍ୱପ୍ନ ଓ ଲୋଭ ଦେଖାଇ ସେମାନଙ୍କର ଜାଲରେ ଫସାଉଛନ୍ତି। ଏହି କ୍ରମରେ ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି। ପ୍ରଯୁକ୍ତିବିଦ୍ୟା ଉପରେ କମ୍ ଜ୍ଞାନ ଥିବା ଲୋକେ ସାଇବର ଠକେଇର ଶିକାର ହେଉଛନ୍ତି। ଏହାରି ମଧ୍ୟରେ ଓଡ଼ିଶା ପୋଲିସ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ସାଇବର ଅପରାଧ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ପୋଲିସ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ମିଶନ ଶକ୍ତି ମହିଳାଙ୍କୁ ନିୟୋଜିତ କରିବ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କହିଛନ୍ତି, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ମିଶନ ଶକ୍ତି ମହିଳାମାନେ ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନ କରିବେ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ରଥ ଗଡ଼ିବ। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ, ସପ୍ତାହେ ଯାଏଁ ରାଜ୍ୟରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 30 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ପରବର୍ତ୍ତୀ ଖବର, କ୍ରିକେଟ ମାଧ୍ୟମରେ ଲିଙ୍ଗଗତ ସମାନତା ଅଭିଯାନ ଆରମ୍ଭ କଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଗୁଜରାଟର ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁଅ ଓ ଝିଅଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ଉପରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କ୍ରାୟ ଫର୍ ଗୁଡ୍ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମାନ୍ଧାନା ଓ ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯାନ କ୍ରୀଡ଼ାର ଶକ୍ତି ଏବଂ କ୍ରିକେଟର ଲୋକପ୍ରିୟତା ମାଧ୍ୟମରେ ଶିଶୁକନ୍ୟାମାନଙ୍କୁ ସଶକ୍ତ କରିବା ସହ ଲିଙ୍ଗଗତ ସମାନତା ଉପରେ ସଚେତନତା ସୃଷ୍ଟି କରିବ ବୋଲି ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି। ଆଇସିସି, ବିସିସିଆଇ, ୟୁନିସେଫ୍ ଓ ଶିକ୍ଷା ମନ୍ତ୍ରାଳୟର ମିଳିତ ଭାଗିଦାରୀରେ ଏହି ଅଭିଯାନ ଆରମ୍ଭ ହୋଇଛି। ଆଠଟି ସିରିଜ୍ ବିଶିଷ୍ଟ କ୍ରିକେଟ ଆଧାରିତ ଆନିମେସନ ଚଳଚ୍ଚିତ୍ର ମାଧ୍ୟମରେ ଲିଙ୍ଗଗତ ସମାନତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଝିଅମାନଙ୍କୁ କ୍ରୀଡ଼ାରେ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଲାଇଭ୍ ଟିଭି ବିତର୍କରେ ଚାପୁଡ଼ା ଗୋଇଠା ମରାମରି ହେଲେ ପାକିସ୍ତାନ ନେତା, ଭାଇରାଲ ହେଲା ଭିଡିଓ। ପାକିସ୍ତାନର ଏକ ଟେଲିଭିଜନ ଚ୍ୟାନେଲରେ ରାଜନୈତିକ ବିତର୍କ ଶୋରେ ଅଂଶଗ୍ରହଣ କରିଥିବା ଦୁଇ ଜଣ ନେତା ଉତ୍କ୍ଷିପ୍ତ ହୋଇ ହଠାତ୍ ମାରଧର କରିବାରୁ ବଡ଼ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିବା କଥା କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏହି ଘଟଣାଟି ଜାୱେଦ ଚୌଧୁରୀଙ୍କ ଉପସ୍ଥାପିତ ଜନପ୍ରିୟ ପାକିସ୍ତାନୀ ବିତର୍କ ଶୋ କଲତକରେ ଘଟିଥିଲା। ମାଡ଼ଗୋଳରେ ସମ୍ପୃକ୍ତ ଥିବା ଦୁଇ ଜଣ ରାଜନେତା ହେଉଛନ୍ତି ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫର ନେତା ତଥା ଓକିଲ ଏବଂ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ସିନେଟର ଅଫମାନ ଉଲ୍ଲା। ପରବର୍ତ୍ତୀ ଖବର, ବିଶ୍ୱ ହୃଦୟ ଦିବସରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବିଶ୍ୱ ହୃଦୟ ଦିବସ ପରିପ୍ରେକ୍ଷୀରେ ଦିନକ ପୂର୍ବରୁ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପକ୍ଷରୁ ଇଣ୍ଡିଆ ଫାଷ୍ଟ ହାର୍ଟ ଫାଷ୍ଟ ବାଲୁକା କଳା ପ୍ରଦର୍ଶିତ ହୋଇଛି। ଏଥିରେ ଡାକ୍ତର ଏମ୍ ଜେନା, ଏସ୍ ଏନ୍ ରାଉତରାୟ, ଡକ୍ଟର ବିଶ୍ୱରଞ୍ଜନ ମିଶ୍ର ପ୍ରମୁଖ ସମୁଦ୍ର କୂଳରେ ଶ୍ରୀ ପଟ୍ଟନାୟକଙ୍କ ସହ ଯୋଗଦେଇ ହୃଦରୋଗ ବାବଦରେ ସଚେତନ କରାଇଥିଲେ। ପ୍ରତି ଚାରି ଜଣଙ୍କ ମଧ୍ୟରୁ ଜଣେ ହୃଦରୋଗ ପାଇଁ ମୃତ୍ୟୁବରଣ କରନ୍ତି। ସେମାନଙ୍କ ମଧ୍ୟରେ 30ରୁ 40 ବର୍ଷ ବୟସ୍କ ବର୍ଗର ବ୍ୟକ୍ତିଙ୍କ ସଂଖ୍ୟା ଅଧିକ। ମାତ୍ର ହୃଦଘାତକୁ ଜାଣିବା ଓ ଏହାର ପ୍ରତିକାର ନେଇ ଅନେକ ସଚେତନ ନୁହନ୍ତି। ତେଣୁ ଜଙ୍କ ଫୁଡ୍ଠୁ ଦୂରେଇ ରହିବା, ବ୍ୟାୟାମ, ମଧୁମେହ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ, ହସିବା, ଧୂମପାନ ଛାଡ଼ିବା ଓ ଚିନ୍ତା ପରିହାର କରିବାକୁ ଡାକ୍ତରମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, କହିଲେ ମୁଖ୍ୟମନ୍ତ୍ରୀ। ଗତକାଲି ବିଧାନସଭାରେ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତି ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ସହଯୋଗ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୁଖ୍ୟତଃ ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣରେ ରହିଛି। ସାମ୍ପ୍ରଦାୟିକ ସମନ୍ୱୟ ବଜାୟ ରହିଛି। ଛାତ୍ର, ସେବା, ଶିଳ୍ପ, ଶ୍ରମିକ ଓ କୃଷି ସାମ୍ମୁଖ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ସ୍ଥିତି ଘଟିନି। ରାଜ୍ୟରେ ସାମଗ୍ରିକ ମାଓବାଦୀ ଦୃଶ୍ୟରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତିରେ ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ, ଏହି ଗୃହରେ ମୋର ଅଭିଜ୍ଞତାରୁ ନମ୍ରତାର ସହ ଏତିକି କହିପାରିବି ଯେ ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି, ସେମାନେ ଏହି ଗୃହକୁ ଫେରନ୍ତି। ଯେଉଁମାନେ ଅପରାଧକୁ ନେଇ ରାଜନୀତି କରନ୍ତି, ରାଜନୈତିକ ବିଚାର ପାଇଁ ବିକାଶରେ ବାଧକ ସାଜନ୍ତି, ସେମାନେ ଏହି ପବିତ୍ର ଗୃହକୁ ଫେରନ୍ତି ନାହିଁ। ପରବର୍ତ୍ତୀ ଖବର, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇନି ଚନ୍ଦ୍ରଯାନ-3, ଚୀନ ବୈଜ୍ଞାନିକଙ୍କ ବିବାଦୀୟ ଦାବି। ଭାରତର ଚନ୍ଦ୍ରଯାନ-3କୁ ନେଇ ଚୀନର ଜଣେ ବରିଷ୍ଠ ବୈଜ୍ଞାନିକ ବିବାଦୀୟ ବୟାନ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଭାରତର ଚନ୍ଦ୍ରଯାନ-3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିନଥିଲା। ଭାରତୀୟ ବୈଜ୍ଞାନିକମାନେ ଏବେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଚୀନର ଏହି ଆଶ୍ଚର୍ଯ୍ୟଜନକ ଦାବି ଆସିଛି। ସେପଟେ ବିଶ୍ୱର ଅନ୍ୟ ବୈଜ୍ଞାନିକମାନେ ଚୀନର ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ-3 ଅବତରଣ ଠିକ୍ ଥିଲା। ଚୀନର ପ୍ରଥମ ଚନ୍ଦ୍ର ଅଭିଯାନର ମୁଖ୍ୟ ବୈଜ୍ଞାନିକ ତଥା ଚୀନର ମହାକାଶ ବିଜ୍ଞାନୀ ଓୟାଙ୍ଗ ଜିୟୁଆନ ବୁଧବାର ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପ ଆସିବା ପୂର୍ବରୁ ସତର୍କ କରିବ ଆଣ୍ଡ୍ରଏଡ୍ ଫୋନ୍, ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବ ଏହି ସେବା। ଭୂମିକମ୍ପ ଏପରି ଏକ ଦୈବୀ ଦୁର୍ବିପାକ, ଯାହାକୁ ବୁଝିବା ଓ ଏହାର ପୂର୍ବାନୁମାନ କରିବା ମଣିଷ ପାଇଁ ଏପର୍ଯ୍ୟନ୍ତ କଷ୍ଟକର ହୋଇ ରହିଛି। ଯଦି ଭୂମିକମ୍ପର ଆଗୁଆ ପୂର୍ବାନୁମାନ କରାଯାଇପାରନ୍ତା, ତେବେ ଅନେକ ଜୀବନ ରକ୍ଷା ପାଇପାରନ୍ତା। ତେବେ ଗୁଗୁଲ ଏହାର ଏକ ସମାଧାନ ଆଣି ଦେଇଛି। କିନ୍ତୁ ସମାଧାନଟି କେତେ କାମ କରିବ, ତାହା ସମୟ କହିବ। ଏହି ଟେକ୍ନୋଲୋଜି ଆଣ୍ଡ୍ରଏଡ୍ ଫୋନ୍ରେ କାମ କରିଥାଏ। ଖୁବ୍ ଶୀଘ୍ର ଭାରତରେ ବି ଏହି ଭୂମିକମ୍ପ ଆଲର୍ଟ ସିଷ୍ଟମ ଉପଲବ୍ଧ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ବୁଧବାର ଏକ ବ୍ଲଗରେ ଗୁଗୁଲ ସୂଚନା ଦେଇଛି। ଭାରତରେ ଏହି ଆଲର୍ଟ ସିଷ୍ଟମ ଲାଗୁ କରିବା ପାଇଁ ଗୁଗୁଲ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସହିତ ପରାମର୍ଶ କରୁଛି। ଗୁଗୁଲର ବ୍ଲଗ ପୋଷ୍ଟ ଅନୁଯାୟୀ, ଭୂମିକମ୍ପର ଝଟକା ଆରମ୍ଭ ହେବା ପୂର୍ବରୁ ଏହାର ଟେକ୍ନୋଲୋଜି ସତର୍କ ସୂଚନା ପଠାଇବା ପାଇଁ କାମ କରିବ। ପରବର୍ତ୍ତୀ ଖବର, ଲୋକୋ ପାଇଲଟ କଣ୍ଟ୍ରୋଲ ପ୍ୟାନେଲରେ ବ୍ୟାଗ୍ ରଖି ଭିଡିଓ କଲରେ ବ୍ୟସ୍ତ ଥିବାବେଳେ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଟ୍ରେନ୍। ଗତ ବୁଧବାର ଉତ୍ତରପ୍ରଦେଶ ମଥୁରାରେ ଅଳ୍ପକେ ଏକ ବଡ଼ ରେଳ ଦୁର୍ଘଟଣା ଟଳିଯାଇଛି। ଶକୁର ବସ୍ତିରୁ ଆସୁଥିବା ଇଏମ୍ୟୁ ଟ୍ରେନ୍ ମଥୁରା ଜଙ୍କସନରେ ଦୁର୍ଘଟଣାର ଶିକାର ହୋଇ ଟ୍ରାକ୍କୁ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ତେବେ ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। 2 ମିନିଟ୍ 6 ସେକେଣ୍ଡର ଏହି ଭିଡିଓରେ ଲୋକୋ ପାଇଲଟଙ୍କ ଅବହେଳାର ଦୃଶ୍ୟ ସ୍ପଷ୍ଟ ଭାବେ ନଜର ଆସୁଛି। ଭିଡିଓରେ ଜଣେ ଲୋକୋ ପାଇଲଟ ଡ୍ୟୁଟି ସାରି ଯାଉଥିବା ବେଳେ ଆଉ ଜଣେ ଲୋକୋ ପାଇଲଟ ଟ୍ରେନ୍ରେ ଉଠୁଛନ୍ତି। ଏହି ସମୟରେ ସେ ଜଣଙ୍କ ସହ ଫୋନ୍ରେ ଭିଡିଓ କଲରେ ବ୍ୟସ୍ତ ଥିବା ସହିତ କଣ୍ଟ୍ରୋଲ ପ୍ୟାନେଲ ସାମ୍ନାରେ ବ୍ୟାଗ୍ ରଖି ଚୌକିରେ ବସୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପ୍ରଜ୍ଞାନଠାରୁ ସବୁକିଛି ହାସଲ ହୋଇସାରିଛି, କହିଲେ ଇସ୍ରୋ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମୁଖ୍ୟ ଏସ୍ ସୋମନାଥ ଗୁରୁବାର କହିଛନ୍ତି ଯେ ଚନ୍ଦ୍ର ମିଶନ ଚନ୍ଦ୍ରଯାନ-3ର ରୋଭର ପ୍ରଜ୍ଞାନଠାରୁ ଯାହା ଆଶା କରାଯାଉଥିଲା, ତାହା ହାସଲ ହୋଇସାରିଛି। ଚନ୍ଦ୍ରରେ ଏବେ ଏହା ଜାଗ୍ରତ ହୋଇପାରୁନଥିଲେ ମଧ୍ୟ ଆମେ ପ୍ରଜ୍ଞାନ କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିଛୁ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ପ୍ରଜ୍ଞାନ ଯଦି ବର୍ତ୍ତମାନର ନିଦ୍ରା ଅବସ୍ଥାରୁ ସକ୍ରିୟ ହୋଇପାରିବ ନାହିଁ, ତେବେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଗୁଜରାଟର ଗିର ସୋମନାଥ ଜିଲ୍ଲାର ସୋମନାଥ ମନ୍ଦିର ପରିଦର୍ଶନ କରିବା ଅବସରରେ ଇସ୍ରୋ ମୁଖ୍ୟ ଗଣମାଧ୍ୟମକୁ କହିଛନ୍ତି, ଚନ୍ଦ୍ରର ତାପମାତ୍ରା -200 ଡିଗ୍ରୀ ସେଲସିୟସକୁ ଖସିଯିବା ସହିତ ଅତ୍ୟଧିକ ପ୍ରତିକୂଳ ପାଗ ଯୋଗୁଁ ଯଦି ପ୍ରଜ୍ଞାନର ଇଲେକ୍ଟ୍ରୋନିକ୍ ସର୍କିଟ ନଷ୍ଟ ହୋଇନଥାଏ, ତେବେ ଏହା ପୁନର୍ବାର ସକ୍ରିୟ ହେବ। ଯଦି ଇଲେକ୍ଟ୍ରୋନିକ୍ ସର୍କିଟ ନଷ୍ଟ ହୋଇଥାଏ, ତାହେଲେ ପୁନଃ ସକ୍ରିୟ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନକୁ ସାଉଦି ଆରବର କଡ଼ା ବାର୍ତ୍ତା, ହଜ୍ ଯାତ୍ରା ନାଁରେ ଭିକାରୀ, ପକେଟମାରଙ୍କୁ ପଠାନ୍ତୁ ନାହିଁ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏକ ବଡ଼ ଅପମାନ ଦେଇଛି ସାଉଦି ଆରବ। ମୁସଲମାନଙ୍କ ବାର୍ଷିକ ତୀର୍ଥଯାତ୍ରା ହଜ୍ ନାଁରେ ସାଉଦି ଆରବ ଆସୁଥିବା ଅଧିକାଂଶ ପାକିସ୍ତାନୀ ଭିକ୍ଷାବୃତ୍ତି କିମ୍ବା ପକେଟମାରୁ କରୁଛନ୍ତି ବୋଲି ରିୟାଦ ଅଭିଯୋଗ କରିଛି। ଓଭରସିଜ୍ ପାକିସ୍ତାନୀଙ୍କ ପାଇଁ ସିନେଟର ସ୍ଥାୟୀ କମିଟି ବୈଠକରେ ଓଭରସିଜ୍ ପାକିସ୍ତାନୀ ସଚିବ ଜିଶାନ ଖାନଜାଦା ବୁଧବାର କହିଛନ୍ତି ଯେ ତୀର୍ଥଯାତ୍ରା ନାଁରେ ଆସୁଥିବା ଅଧିକାଂଶ ପାକିସ୍ତାନୀ ସାଉଦି ଆରବରେ ଭିକ୍ଷାବୃତ୍ତି କିମ୍ବା ପକେଟମାରୁ କରୁଛନ୍ତି। ଏଣୁ ହଜ୍ ଯାତ୍ରା ନାଁରେ ସାଉଦି ଆରବକୁ ଭିକାରୀ ଓ ପକେଟମାନଙ୍କୁ ନ ପଠାଇବା ପାଇଁ ରିୟାଦ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଫର୍ଣ୍ଣିଚର ମାର୍କେଟ ଯାଇ କାଠ କାମ କଲେ ରାହୁଲ ଗାନ୍ଧୀ। ଗୁରୁବାର ଦିନ କଂଗ୍ରେସ ନେତା ଦିଲ୍ଲୀର କୀର୍ତ୍ତିନଗର ଆସବାବପତ୍ର ବଜାରକୁ ଯାଇ ସେଠାରେ ଥିବା ବଢ଼େଇମାନଙ୍କ ସହିତ ଆଳାପ କରିଛନ୍ତି। ଏହା ହେଉଛି ଜାତୀୟ ରାଜଧାନୀ ଅଞ୍ଚଳରେ ରାହୁଲ ଗାନ୍ଧୀଙ୍କର ଏ ଧରଣର ତୃତୀୟ ଗସ୍ତ। ଅଗଷ୍ଟ ମାସରେ ସେ ଆଜାଦପୁର ମଣ୍ଡି ଯାଇ ଫଳ ଓ ପନିପରିବା ଦୋକାନୀମାନଙ୍କୁ ସାକ୍ଷାତ କରିଥିଲେ। ଅଳ୍ପ ଦିନ ତଳେ ସେ ଆନନ୍ଦ ବିହାର ରେଳ ଷ୍ଟେସନକୁ ଯାଇ କୁଲିମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଗୁରୁବାର ଦିନ ଆସବାବପତ୍ର ବଜାରରେ ଗାନ୍ଧୀ ବଢ଼େଇମାନଙ୍କ ସହିତ ଭାବ ବିନିମୟ କରିବା ବେଳେ ସେମାନଙ୍କ ଅସୁବିଧା କଥା ଶୁଣିବା ସହିତ କେତେକ ଆସବାବପତ୍ର ତିଆରି କରିବାକୁ ପ୍ରୟାସ କରିଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବନ୍ଦ ଯୋଗୁଁ 44 ବିମାନ ବାତିଲ, ବେଙ୍ଗାଲୁରୁ ବିମାନ ବନ୍ଦରରେ ଭୀଷଣ ଗଣ୍ଡଗୋଳ। କନ୍ନଡ଼ ଓକୁଟା ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିବାରୁ ଗତକାଲି ବେଙ୍ଗାଲୁରୁ ଆନ୍ତର୍ଜାତିକ ବିମାନ ବନ୍ଦରରେ ପ୍ରାୟ 44ଟି ବିମାନ ଯାତ୍ରା ବାତିଲ କରାଯିବାରୁ ସେଠାରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିବା କଥା ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। କାବେରୀ ନଦୀର ଜଳ ପଡ଼ୋଶୀ ରାଜ୍ୟ ତାମିଲନାଡୁକୁ ଛଡ଼ାଯିବା ବିରୋଧରେ ପ୍ରତିବାଦ କରୁଥିବା କନ୍ନଡ଼ ସଂଗଠନଗୁଡ଼ିକ ମଧ୍ୟରେ କନ୍ନଡ଼ ଓକୁଟା ଅନ୍ୟତମ। ସଂଗୃହୀତ ସୂଚନା ଅନୁସାରେ, ଚଳାଚଳଗତ ଅସୁବିଧା କାରଣରୁ ବିମାନ ଉଡ଼ାଣ ବାତିଲ କରାଯାଇଥିବା କଥା ବିମାନ ବନ୍ଦର କର୍ତ୍ତୃପକ୍ଷ କହିବା ସହିତ କହିଛନ୍ତି ଯେ ଏ ସଂକ୍ରାନ୍ତରେ ଯାତ୍ରୀମାନଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କର୍ଣ୍ଣାଟକ ବନ୍ଦ ଯୋଗୁଁ ଅନେକ ଯାତ୍ରୀ ଟିକେଟ୍ କ୍ୟାନସଲ କରିଦେବାରୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା ତଦନ୍ତ ଦାୟିତ୍ୱ ମାନବାଧିକାର ସୁରକ୍ଷା ସେଲକୁ ହସ୍ତାନ୍ତର। ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ପୋଲିସ ବିଭାଗର ମାନବାଧିକାର ସୁରକ୍ଷା ସେଲକୁ ହସ୍ତାନ୍ତର କରାଯାଇଛି। ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ମୃତ୍ୟୁ ଘଟଣାର ତଦନ୍ତ କରିବେ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 19 ତାରିଖରେ ସନସରି ପାର୍କ ପୋଖରୀରୁ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। କିନ୍ତୁ ପରିବାର ଲୋକେ ଏଥିରେ ସନ୍ତୋଷ ପ୍ରକାଶ କରି ନକରି ଘଟଣାର ଅଧିକ ତଦନ୍ତ ପାଇଁ ଦାବି କରିଥିଲେ। ଏଚ୍ଆର୍ପିସିକୁ ମାମଲା ଯିବା ପରେ ସୁସ୍ମିତାଙ୍କ ମୃତ୍ୟୁର ଗୁମର ଶୀଘ୍ର ଖୋଲିବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିଣିଲା ଭାରତ। ଚୀନର ହାଙ୍ଗଚୌରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାରେ ଗତକାଲି ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ 10 ମିଟର ଏୟାର ପିସ୍ତଲ ଟିମ୍ ପ୍ରତିଯୋଗିତାରେ ଭାରତ ସ୍ୱର୍ଣ୍ଣ ପଦକ ଜିଣିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ସମୁଦାୟ 1734 ପଏଣ୍ଟ ସ୍କୋର କରି ତିନି ଜଣ ଭାରତୀୟ ଖେଳାଳି ସରବଜୋତ ସିଂ, ଶିବ ନରୱାଲ ଓ ଅର୍ଜୁନ ସିଂ ଚିମା ପୁରୁଷ 10 ମିଟର ପିସ୍ତଲ ଟିମ୍ ପ୍ରତିଯୋଗିତାରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାର ବ୍ୟକ୍ତିଗତ ଯୋଗ୍ୟତା ଇଭେଣ୍ଟରେ 580 ପଏଣ୍ଟ ସ୍କୋର କରିଥିବା ସରବଜୋତ ପଞ୍ଚମ ଓ 578 ପଏଣ୍ଟ ସ୍କୋର କରିଥିବା ଅର୍ଜୁନ ଅଷ୍ଟମ ସ୍ଥାନରେ ରହିଛନ୍ତି। ଆଜି ହେବାକୁ ଥିବା ପୁରୁଷ 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାଗ ନେବା ପାଇଁ ଦୁହେଁ ମନୋନୀତ ହୋଇଛନ୍ତି। ଆଜିର ଶେଷ ଖବର, ଆଇସିସି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଶ୍ୱିନଙ୍କୁ ମିଳିଲା ସୁଯୋଗ, ବାଦ୍ ପଡ଼ିଲେ ଅକ୍ଷର। ଭାରତ ଦ୍ୱାରା ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ର ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 5ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ 10ଟି ଟିମ୍କୁ ଦୁଇ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ପଡ଼ିବ। ସମସ୍ତ 10ଟି ଦେଶ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସ୍କ୍ୱାଡ୍ ଘୋଷଣା କରିସାରିଛନ୍ତି। ଭାରତ ମଧ୍ୟ ପୂର୍ବରୁ ନିଜ ସ୍କ୍ୱାଡ୍ ଘୋଷଣା କରିଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ ଆଣିଛି। ପରିବର୍ତ୍ତନ ପରେ ଆହତ ହୋଇଥିବା ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରାଯାଇଛି। ନିକଟରେ ଅଶ୍ୱିନଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ମଧ୍ୟ ସୁଯୋଗ ଦିଆଯାଇଥିଲା, ଯେଉଁଠାରେ ସେ ଭଲ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, ଅକ୍ଷର ପଟେଲ ଆହତ ଥିବା ହେତୁ ତାଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଦଳରେ ନିଆଯାଇଛି। ବାସ୍, ଆଜି ପାଇଁ ଥିଲା ଏହି ସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।